ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ହାଡ଼ଭଙ୍ଗା ଶୀତରେ ରାମୁର ବାହାଘର ହୋଇଗଲା। ଏଣୁ ରାମୁକୁ ବହୁତ ଥର ଉଠେଇଲା। ରୁମକୁ ଆସିଲା, ରେଜି ତଳେ ଶୋଇପଡ଼ିଲା। ଏହା ଦେଖି ତା ସ୍ତ୍ରୀ କଉଣି ମାରି କହିଲା, ବୁଝିଲ, ମୋ ଜଙ୍ଘ ଦୁଇ ମଝିରେ ହୋଲ ଅଛି, ଜାଣିଛ? ଏଥର ସ୍ୱାମୀ କହିଲା, ଜଲ୍ଦି ଫୁଟ ବନ୍ଦ କର, ମୁଁ ଭାବୁଛି ଶୀତ କାହିଁକି ହଉଛି। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ସୁହାଗ ରାତିରେ ସ୍ୱାମୀ ସ୍ତ୍ରୀକୁ ଠିକ୍ ସେ କରିପାରିଲା ନାହିଁ। ରାତି ପାଇଲା, ସକାଳ ହେଲା, ଶାଶୁମା ବୋହୂକୁ ପଚାରିଲା, ବାସର ରାତି କେମିତି ରହିଲା? ଏଥର ବୋହୂ କହିଲା, ଶାଶୁମା, ଗୃହ ପ୍ରବେଶ ଦୁଇଥର ହେଲା, କିନ୍ତୁ ଗ୍ରହ ଶାନ୍ତି ହେଇପାରିଲା ନାହିଁ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। କଲେଜକୁ ନୂଆ ନୂଆ ଗୋଟେ ସୁନ୍ଦରୀ ଝିଅ ଆସିଥିଲା। ତାକୁ ଦେଖି ପୁଅ ପଚାରିଲା, ତୁମ ନାମ କ'ଣ? ଝିଅ କହିଲା, ପିନ୍ଧିକି କହିବି ନା ଶବ୍ଦରେ କହିବି? ପୁଅ କହିଲା, ମତଲବ? ଝିଅ କହିଲା, ପାଏଲ। ଏଥର ଝିଅ କହିଲା, ତୁମ ନାଁ କ'ଣ? ପୁଅ କହିଲା, ମୁହଁରେ ଦେଇକି କହିବି ନା ହାତରେ ଦେଇକି କହିବି? ଝିଅ କହିଲା, ମତଲବ? ପୁଅ କହିଲା, ପ୍ରସାଦ। No, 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 no. ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ମ୍ୟାଡାମ ଗର୍ଭବତୀ ଥିଲେ। ଏହା ଦେଖି ଚଗଲା କହିଲା, ମ୍ୟାଡାମ, ମୁଁ କହିଦେବି ଆପଣଙ୍କର ପୁଅ ହବ ନା ଝିଅ? ମ୍ୟାଡାମ ଫୁଲେଇ ହୋଇ ପଚାରିଲେ, କହିଲୁ କ'ଣ ହବ? ଚଗଲା କହିଲା, ମ୍ୟାଡାମ, ଆପଣଙ୍କର ପୁଅ ହବ। ମ୍ୟାଡାମ କହିଲେ, ତୁ କେମିତି ଜାଣିଲୁ? ଚଗଲା କହିଲା, ଆପଣ ଯେତେବେଳେ ଗୋଡ଼ ଉଠେଇକି ବସିଲେ ସେତେବେଳେ ତା ନିଶ ଦେଖାଯାଉଥିଲା। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଦିନେ କୁକୁର ଛୁଆ ତା ମାଆକୁ କହିଲା, ମା, ମୋ ବାପା ଦେଖିବାକୁ କେମିତି? ମା କହିଲା, କିଏ ଜାଣେରେ ପୁଅ, ପଛରୁ ଆସିଲା, ପଛରୁ କାମ ସାରିଲା, ଆଉ ପଛରୁ ହିଁ ପଳେଇଗଲା।